ପ୍ରଶ୍ନ ମୋହରେ ଚାକିରି ଛାଡ଼ିବାକୁ ବସିଛନ୍ତି ଆଇପିଏସ୍ ଅଧିକାରୀ। ନା ତାଙ୍କର ଭାରତୀୟର ବୃତ୍ତି ଦୁଷ୍ଟକୁ ଦଣ୍ଡ ଦେବା, ପୀଡ଼ିତଙ୍କୁ ନ୍ୟାୟ ଦେବା। କିନ୍ତୁ ଏହି ଖାକି ପିନ୍ଧା ଅଫିସର ଏବେ କୃଷ୍ଣ ପ୍ରେମରେ ପାଗେଳି। ଭଲ ଲାଗୁନି ପ୍ରତିପତି ସ୍ୟାଲୁଟ, ଏବେ କୃଷ୍ଣ ପ୍ରେମରେ ତଲ୍ଲୀନ ହେବାକୁ ମନ। ଖାସ୍ ସେଇଥିପାଇଁ ସେ ଏବେ ଛାଡ଼ିବାକୁ ବସିଛନ୍ତି ଚାକିରି। କୃଷ୍ଣ ପ୍ରେମରେ ଯିଏ ଥରେ ପଡ଼େ ସେ ସବୁ କଥାକୁ ତୁଚ୍ଛ ଭାବେ। ଏକଥା ଆପଣ ବହିରେ ପଢ଼ିଥିବେ, କିନ୍ତୁ ଆଇପିଏସ୍ ଭାରତୀୟରା ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି। କୃଷ୍ଣ ପ୍ରେମ ପାଇଁ ସେ ଏବେ ଚାକିରି ଛାଡ଼ିବାକୁ ବସିଛନ୍ତି, ଆଉ କହିଛନ୍ତି ଏବେ ଖାକି ନୁହେଁ ଦେହରେ କୃଷ୍ଣ ନାମାବଳୀ ପକାଇବାର ସମୟ। 1998 ବ୍ୟାଚ୍ ହରିୟାଣା କ୍ୟାଡରର ଲେଡି ଆଇପିଏସ୍ ଭାରତୀ। ଚାକିରି ଜୀବନରେ ବେଶ ସକ୍ରିୟ ଥିବା ଭାରତୀ ସରକାରଙ୍କ ବହୁ ସମସ୍ୟାର ସମାଧାନ କରିଛନ୍ତି। ତାଙ୍କର ଏହି ପାରିବା ପଣିଆ ପାଇଁ 2007ର ବହୁ ଚର୍ଚ୍ଚିତ ସମଝୋତା ଏକ୍ସପ୍ରେସ୍ ପଡ଼ିର ତଦନ୍ତ ଭାର ତାଙ୍କ ହାତକୁ ଟେକିଥିଲେ ସରକାର। 2016ରେ ହରିୟାଣା ସରକାରଙ୍କ ଦ୍ୱାରା ଗୋ ସମ୍ପଦର ସଂରକ୍ଷଣ ପାଇଁ ଗଠିତ ଟାସ୍କଫୋର୍ସର ସେ ଥିଲେ ନୋଡାଲ ଅଧିକାରୀ। 23 ବର୍ଷର ଚାକିରି ସମୟରେ ତାଙ୍କୁ ମିଳିଛି ଅନେକ ସମ୍ମାନ ଓ ପ୍ରଶଂସା, ହେଲେ ଏବେ ଆଉ ଏଥିରେ ତାଙ୍କର ମନ ନାହିଁ। ଖୁବ୍ ଶୀଘ୍ର ଚାକିରିରୁ ଅବସର ନେବେ, ସେଥିପାଇଁ ପୋଲିସ ଚିଫ୍ ସେକ୍ରେଟାରୀ ଓ ପୋଲିସ ମହାନିର୍ଦ୍ଦେଶକଙ୍କୁ ଲେଖିଛନ୍ତି ଇସ୍ତଫା ପତ୍ର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।